सारी फ्रीक्वेंसी चेक करने वाले हैं। फील द ट्रबल। ट्रैवल टेस्ट कंप्लीटेड। ଆମେ ତିନି ଭାଇ ଚାଲୁ ଶୁଣିଲି ମୁହଁଟା ଦେଖେଇ ପାରୁନି ନା ବଢିଆ ଦେଖ ବଢିଆ ଡାଲି ମୁହଁ ଦେଖେଇ ବୁଝିଲା ମାନେ କହିବା ଯେ ତୋର ମୋର ମିଟିଂ ହବ ଅଲଗା ବାରେ ଭିଡ ହବ ନା ତ ପୁରୀ ପୁରୀ ଯେ ଭାଇ ବନିବେ ଚାଲି ମୋ ସହିତ ଓ ଯାଇଥିଲା ଛୋଟ ବାବୁ ସୁନିଲ ବାବୁ ବଢିଆ ବାବୁ ଗାରେ ଭାଇ going to ପୁରୀ ସମସ୍ତେ ବିଚ୍ ଗାରେ ଆଇ କହିବେ